କାର୍ଯ୍ୟକ୍ରମ ସକାଳ ଆଳତି ଠାରୁ ରାତି ପହଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରଣ କରିବୁ ଏବଂ ସେଇଠୁ ଆପଣମାନେ ପ୍ରତି ଘଣ୍ଟାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ବର୍ତ୍ତମାନ ଆମେ ଅଛୁ ମନ୍ଦିର ପ୍ରାଙ୍ଗଣ ପାଖରେ। ମୁଁ ଆମ ବୟୋଜ୍ୟେଷ୍ଠ ବ୍ୟକ୍ତି ଡକ୍ଟର ସାହୁଙ୍କୁ କିଛି ପଚାରିବି ଅନୁଭୂତି। এই ମନ୍ଦିରକୁ ଆପଣ କେତେ ବର୍ଷ ହେଲା ଆସିଛନ୍ତି ସାର୍? ମୁଁ ବର୍ତ୍ତମାନ ଏ ମନ୍ଦିରକୁ 2 ବର୍ଷ ହେଲା ଆସୁଛି। ବହୁତ ସିଦ୍ଧ ମନ୍ଦିର, ଯାହା ବି ଟେନସନ୍ ଥାଉ ଏଠିକି ଆସିଲା ପରେ ନିଶ୍ଚିତ ଭାବରେ ସେସବୁ ଟେନସନ୍ ଦୂର ହେଇଯାଉଛି। ପ୍ରତ୍ୟକ୍ଷ ଭଗବାନ ତାଙ୍କୁ ନୃସିଂହ ମହାପ୍ରଭୁ ଏଠି ସେ ଆମର ଗୃହର ଇଷ୍ଟ ଦେବ। ଆଉ ତେଣୁ ଏଗୁଡ଼ାକ ଉପରେ ଭଗବାନଙ୍କ ଉପରେ ଚର୍ଚ୍ଚା ନ କରିବାଟା ଭଲ। ଏଇଟା ଗୋଟେ ନିହାତି ଆତ୍ମବିଶ୍ୱାସର କଥା। ଆଉ କିନ୍ତୁ ଏଠିକି ଯେହେତୁ ମୁଁ ଏଠିକି ଆସୁଛି ମୋର ବୟସ ଦୃଷ୍ଟିରୁ ମୁଁ କହୁଛି ବହୁତ ଏଠିକି ଆସିଲା ପରେ ଶାନ୍ତି ମିଳୁଛି ଆଉ ଭଗବାନଙ୍କର ଆଶୀର୍ବାଦଟା ପୁରା ମିଳିଯାଉଛି। ମୁଁ ସମସ୍ତଙ୍କୁ କହିବି ଯେ ଏଠିକି ଆସନ୍ତୁ, ଭଗବାନଙ୍କର ଆଶୀର୍ବାଦ ମିଳୁଛି। ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଜଣେ ମ୍ୟାଡ଼ାମଙ୍କୁ ପଚାରିବି। ମନ୍ଦିର ଭିତରେ ଆପଣଙ୍କର ଅନୁଭୂତି କିଛି କୁହନ୍ତୁ। ଗୋଟେ ଏଇପରି ମନ୍ଦିର ନାହିଁ ସେ ଯାହା ଲୋକମାନେ ଆସିଲେ ଯେତେବେଳେ ବି ସନ୍ଧ୍ୟା ଦରକାର ସେ ଦରକାର ଯିବେ ଆଉ ଠାକୁରଙ୍କୁ ଭକ୍ତି ସହ ଡାକିଲେ ସେ ହଁ କରୁଛନ୍ତି। ଏଠି ମୋ ବହୁତ ମାନେ ଖୁସି ଲାଗୁଛି। ଆଜି ଯୁବକ ଯୁବତୀরা ନା ମନ୍ଦିରର ଏ ମନ୍ଦିର ବୋଧେ 15-16 ବର୍ଷର ପୁରୁଣା ମନ୍ଦିର। ଖାଲି ଭଗବାନ ଏଠି ନିଜେ ମନୁଷ୍ୟର ସଂସ୍କୃତି ହେଇକି ପାରନ୍ତି ଆଉ ତାପରେ ସେ ଭଗବାନଙ୍କ ଦୟାରୁ ସେ ନିଜେ ହିଁ ନିଜକୁ କରିଦେଇଛନ୍ତି। ଆଉ ଏଠିକି ଆସିଲା ପରେ ଗୋଟେ ଜିନିଷ ହେଉଛି ଲୋକମାନେ ଏଠିକି ଆସୁଛନ୍ତି ସେମାନେ କେହି ହେଲେ ଫ୍ରଷ୍ଟ୍ରେସନ୍ ବା ନିରାଶା ନେଇକି ଫେରୁନାହାନ୍ତି। ବାବା ଏଠି ଯେଉଁ ପ୍ରକାର ସେବା ଦେଉଛନ୍ତି ବା ଅନ୍ୟ ସମସ୍ତ ସେବା ଦେଉଛନ୍ତି ସେଭଳିଆ ସେବା ମୁଁ କୌଣସି ମନ୍ଦିରରେ ଦେଖିନି। ଆଉ ଏସବୁ ନିଶ୍ଚିତ ଭାବରେ କହିବା ମନୁଷ୍ୟ କ'ଣ ଏସବୁ କରିପାରିବନି। ଏସବୁ ନିଶ୍ଚିତ ଭାବେ ଭଗବାନଙ୍କର ନୃସିଂହ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ହେଉଛି। ଭଗବାନ ସେ ପ୍ରକାର ନିର୍ଦ୍ଦେଶ ସବୁବେଳେ ଦିଅନ୍ତୁ। ଏ ମନ୍ଦିର ଭଗବାନ ବିଷ୍ଣୁ ଉପର କରିକିରି ରହନ୍ତୁ। ଆଉ ଏଗୁଡ଼ାକରେ ଆସିଲା ପରେ ସମସ୍ତେ ବୁଝନ୍ତୁ ଯେ ପ୍ରକୃତ ସିନ୍ସିୟରିଟି ଆଉ ସେବା ମନୋବୃତ୍ତି କଣ। ଧନ୍ୟବାଦ। तू बांसुरी वाला मथुरा के बसैया ओ नंद के लाला तेरी भक्ति में नाचे सबका भैया। श्री कृष्ण गोविंद हरे मुरारे हे नाथ नारायण वासुदेवा हे नाथ नारायण वासुदेवा। सबकी राज सबके स्वामी अंतर्यामी पूर्ण कीजिए काज। सबकी राज सबके स्वामी अंतर्यामी पूर्ण कीजिए काज। Check the mic and make sure it sound right, boys.